ବା ମନୁଷ୍ୟ ଜନ୍ମ ବୋଧିସତ୍ୱଙ୍କ କାହାଣୀ। ସେତେବେଳେ କାଶୀ ରାଜ୍ୟରେ ରାଜୁ କାଶୀ ରାଜ୍ୟରେ ରାଜୁତି କରୁଥିଲେ ବ୍ରହ୍ମଦତ୍ତ। ବୋଧିସତ୍ୱ ସେତେବେଳେ ମଗଧର ରାଜ ପରିବାରରେ ଜଣେ ସେବକ ଭାବରେ କାମ କରୁଥିଲେ। ମଗଧର ରାଜ ପରିବାରରେ ବୋଧିସତ୍ୱ ଜନ୍ମଗ୍ରହଣ କରିଛନ୍ତି ଏବଂ ସେବକ ଭାବରେ କାମ କରୁଛନ୍ତି। କାଶୀ ନଗରରେ ସେତେବେଳେ ରାଜା ଥିଲେ ବ୍ରହ୍ମଦତ୍ତ। ସେଇ ସମୟର ଏଟା କଥା। ମଗଧ ଆଉ ଅଙ୍ଗ ଦେଶ ମଧ୍ୟରେ ଗୋଟେ ନଦୀଟିଏ ପ୍ରବାହିତ ହଉଥିଲା, ସେଟା ହଉଛି ଚମ୍ପା। ସେ ଚମ୍ପା ନଦୀରେ ନାଗମାନଙ୍କର ରାଜ୍ୟ ଥାଏ ଏବଂ ସେ ରାଜ୍ୟର ରାଜା ଥାନ୍ତି ଚମ୍ପେୟ। ମଗଧ ଓ ଅଙ୍ଗଦେଶ ମଧ୍ୟରେ ବରାବର ଯୁଦ୍ଧ ଲାଗି ରହେ। ଥରେ ମଗଧର ରାଜା ଅଙ୍ଗଦେଶର ରାଜାଙ୍କ ପାଖରେ ଯୁଦ୍ଧରେ ହାରିଗଲେ। ସେ ନିଜ ଘୋଡା ଉପରେ ବସି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରି ଚମ୍ପା ନଦୀ କୂଳରେ ପହଞ୍ଚିଲେ। ସେ ଭାବିଲେ ଶତ୍ରୁ ହାତରେ ମରି ଲଜ୍ଜା ପାଇବା ଅପେକ୍ଷା ବରଂ ନଦୀ ମଧ୍ୟକୁ ଲମ୍ଫ ପ୍ରଦାନ କରି ନାଗମାନଙ୍କର ଶିକାର ହବା ଉଚିତ। ତେଣୁ ସେ କଣ କଲେ, ଘୋଡା ସହ ନଦୀ ମଧ୍ୟକୁ ଲମ୍ଫ ପ୍ରଦାନ କଲେ। ପଛପଟରେ ଆସୁଥିବା ସୈନ୍ୟମାନେ ଫେରିକି ସେଠୁ ଚାଲିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘୋଡା ମଗଧ ରାଜାଙ୍କ ସହିତ ନଦୀ ଗର୍ଭସ୍ଥିତ ନାଗରାଜାଙ୍କ ଦରବାରରେ ଯାଇ ପହଞ୍ଚେ। ନାଗରାଜା ସିଂହାସନରୁ ଉଠି ତାଙ୍କୁ ସ୍ୱାଗତ କଲେ, ଅଭ୍ୟର୍ଥନା ଦେଲେ। ଏଇଟା ହିଁ ହଉଛି ତାଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ନାଗମାନେ ତାଙ୍କୁ ଦଂଶନ ନକରି ସ୍ୱାଗତ କରୁଥିଲେ ଏବଂ ସ୍ୱାଗତ କରି ଆସିବାର କାରଣ ପଚାରେ। ମଗଧ ରାଜା ତାଙ୍କର ସମସ୍ତ କାହାଣୀ ନାଗରାଜାଙ୍କୁ ଶୁଣାଇଲେ। ସବୁ ଶୁଣି ନାଗରାଜା କହିଲେ, ଯାହା କିଛି ହୋଇଯାଇଛି, ସେ ବିଷୟରେ ଆପଣ ଚିନ୍ତା କରନ୍ତୁ ନାହିଁ। ଏଥର ଅଙ୍ଗରାଜାଙ୍କ ସହ ଆପଣଙ୍କର ଯେଉଁ ଯୁଦ୍ଧ ହେବ, ସେଥିରେ ଆପଣ ଯେପରି ଜିତିବେ, ମୁଁ ତାର ବ୍ୟବସ୍ଥା କରିବି। ନିଜ କଥା ଅନୁସାରେ ଯୁଦ୍ଧରେ ନାଗରାଜା ମଗଧ ରାଜାଙ୍କର ସହାୟତା କଲେ ଏବଂ ଯୁଦ୍ଧରେ ଅଙ୍ଗରାଜା ନିହତ ହେଲେ। ମଗଧ ରାଜା ଦୁଇ ରାଜ୍ୟକୁ ଏକତ୍ର କରି ଶାସନ କରିବାରେ ଲାଗିଲେ। ସେଇ ଦିନ ଠାରୁ ଦୁଇ ରାଜାଙ୍କ ମଧ୍ୟରେ ଗଭୀର ବନ୍ଧୁତା ସ୍ଥାପିତ ହେଲା। ମଗଧ ରାଜା ବର୍ଷକୁ ଥରେ ସପରିବାରରେ ଚମ୍ପା ନଦୀ କୂଳକୁ ଯାଉଥାନ୍ତି ଏବଂ ନାଗରାଜାଙ୍କ ପରିବାର ସହିତ କିଛି ଦିନ ସମୟ କାଟନ୍ତି ଏବଂ କିଛି ଉପହାର ନାଗରାଜା ତାଙ୍କୁ ଦିଅନ୍ତି, ସେ ଧରିକି ଆସନ୍ତି। ଏହି ସମୟରେ ବୋଧିସତ୍ୱ ମଗଧ ରାଜାଙ୍କ ପରିବାରରେ ଥାନ୍ତି। ସିଏ ଏସବୁ ବିଭବ ବରାବର ଦେଖୁଥାନ୍ତି। ନାଗରାଜାଙ୍କର ବ୍ୟବହାର ଓ ଚାଲିଚଳନ ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ସଦାବେଳେ ତାଙ୍କରି କଥା ଭାବନ୍ତି। ସୁତରାଂ ମୃତ୍ୟୁ ପରେ, ଭାଇ, ହଁ ବୋ- ବୋଧିସତ୍ୱ ଯୋଉ କହିଲ କିଏ? ଗୌତମ ବୁଦ୍ଧଙ୍କର ପୂର୍ବ ଯୋଉ ଜାତକ କାହାଣୀ ଗୁଡିକ, ସେଇଥିରେ ଏଇ ବୋଧିସତ୍ୱ କାହାଣୀ ଗୁଡିକ ରହିଥାଏ। ଇଏ ହଉଛି ସେଇଥିରୁ ଗୋଟେ କାହାଣୀ। ଗୌତମ ବୁଦ୍ଧଙ୍କର ପୂର୍ବ ଜନ୍ମର ଯୋଉ କାହାଣୀ ଗୁଡିକ, ଏଗୁଡାକ ଜାତକ କାହାଣୀ ରୂପେ ପରିଚିତ ଏବଂ ସେଥିରେ ତାଙ୍କୁ ବୋଧିସତ୍ୱ ନାମରେ ହିଁ ଗପ ଗୁଡିକ ରହିଛି। ବର୍ତ୍ତମାନ ହେଲା କଣ ଯେ ନାଗରାଜାଙ୍କର ଯୋଉ ବିଭାବ, ତାଙ୍କର ଯୋଉ ବ୍ୟବହାର, ଇଏ ସବୁ ଦେଖି ସିଏ କଣ କଲେ, ସବୁବେଳେ ନାଗରାଜାଙ୍କ କଥା ଚିନ୍ତା କଲେ। ତାଙ୍କର ବ୍ୟବହାର, ତାଙ୍କର ଚାଲିଚଳନି, ତାଙ୍କ ରାଜକାର୍ଯ୍ୟ ପରିଚାଳନା, ତାଙ୍କର ବନ୍ଧୁତା, ଆ ଫଳରେ କଣ ହେଲା, ମୃତ୍ୟୁ ପରେ ସେ ନାଗ ପରିବାରରେ ଜନ୍ମ ନେଲେ। ଏମିତି ଏଇଟା ଏକ୍ସେପସନାଲି ବେଳେ ବେଳେ ହୁଏ। ଜଣେ ଯେତେବେଳେ କୌଣସି ଏକ ବ୍ୟକ୍ତି ଅତିଶୟ ଅତିଶୟୋକ୍ତି ବା ଅତିଶୟ ହେଇ କୌଣସି ଜୀବଜନ୍ତୁ ଉପରେ ଯଦି ସେ ଅତିଶୟ ଆସକ୍ତି ବଶତଃ ହେଇଗଲେ,
ତେବେ ସେଇ ଯୋନିରେ ଜନ୍ମ ଗ୍ରହଣ କରନ୍ତି ବୋଲି ଏକ୍ସେପସନାଲି ଘଟେ। କିନ୍ତୁ ପୂର୍ବ ଜନ୍ମରେ ଯେହେତୁ ସେ ପୁଣ୍ୟାତ୍ମା ଥିଲେ, ତେଣୁ ତାଙ୍କର ପୂର୍ବ ଜନ୍ମ କଥା ମନେ ରହିଥାଏ। ବର୍ତ୍ତମାନ ନାଗ ଶରୀର ପାଇଲେ, ତେଣୁ ତାଙ୍କୁ ନାଗ ଶରୀର ତାଙ୍କୁ ଭଲ ଲାଗିଲା ନାହିଁ, ଏବଂ ସେ ସର୍ପ ଶରୀର ଦେଖିବା ମାତ୍ରେ ହିଁ ଘୃଣା କଲେ ନିଜକୁ, ଏବଂ ଅନୁତାପ କଲେ ଯେ ମୁଁ କାହିଁକି ତାଙ୍କ ବୈଭବ ତାଙ୍କ ବ୍ୟବହାରରେ ମୁଗ୍ଧ ହେଲି। ତେଣୁ ସେ ଭାବିଲେ ଯେ ବର୍ତ୍ତମାନ ଏଇ ଯୋଉ ନାଗ ଜନ୍ମ ପାଇଛନ୍ତି ସେଥିରୁ ସେ ମୁକ୍ତି ପାଇବେ କିପରି। ଶେଷକୁ ଅନେକ ଦିନ ପରେ ଭାବିଲେ ଏ ଶରୀର ତ୍ୟାଗ କରିଦେବା ହଉଛି ସବୁଠାରୁ ଶ୍ରେଷ୍ଠ। ଶରୀର ତ୍ୟାଗ କରିଦେଲେ ଜନ୍ମ ଶେଷ ହେଇଯିବ। ଏହା ସେ ସଂକଳ୍ପ କରିଥାନ୍ତି, କିନ୍ତୁ ଯେତେବେଳେ ସେ ଯାଉଛନ୍ତି ଶରୀର ତ୍ୟାଗ କରିବା ପାଇଁ, ସେଇ ସମୟରେ ସୁମନା ନାମକ ଏକ ନାଗକନ୍ୟା ତାଙ୍କ ପାଖକୁ ଆସି ତାଙ୍କୁ ପ୍ରଣାମ କଲେ। ସୁମନାକୁ ଦେଖିବା ମାତ୍ରେ ହିଁ ସେ ତା ପ୍ରତି ଆକୃଷ୍ଟ ହେଲେ ଏବଂ ମୃତ୍ୟୁର ଇଚ୍ଛା ତ୍ୟାଗ କରି ବଞ୍ଚି ରହିବା ପାଇଁ ଚାହିଁଲେ। ତାପରେ ଚାଲିଗଲା କିଛି ଦିନ, ଯେତେବେଳେ ବିବାହ ବୟସ ହେଇଗଲା ପରେ ତାକୁ ବିବାହ କରି ନାଗଲୋକକୁ ଶାସନ କରି ରହିଲେ। ଅନେକ ଦିନ ରାଜ୍ୟ ଶାସନ କରିବା ପରେ ତାଙ୍କ ମନରେ ପୁଣି ବୈରାଗ୍ୟ ଦେଖାଦେଲା। ବର୍ତ୍ତମାନ ସେ ଆଉ ଶରୀର ତ୍ୟାଗ କରିବା ଚିନ୍ତା ନ କରି ଉପବାସ ଜପ ଆଦି ପୁଣ୍ୟ କର୍ମ କରିବା ପାଇଁ ଇଚ୍ଛା କଲେ, ଏବଂ ସେଥିପାଇଁ ସେ ନାଗଲୋକ ଛାଡି ମାନବ ଲୋକକୁ ଯିବାକୁ ଇଚ୍ଛା କଲେ। ଯେଉଁ ଦିନ ତାଙ୍କର ଉପବାସ ଦିନ ଥାଏ, ସେ ଯାଇ ଗୋଟିଏ ଉୟୁଙ୍କା ଦେହରେ ଗୁଡେଇ ହୋଇ ଶୋଇ ରହନ୍ତି ଆଉ ଭାବନ୍ତି ମୋତେ କୌଣସି ଛଞ୍ଚାଣ ପକ୍ଷୀ ଉଠାଇ ନିଅନ୍ତା କି, କିମ୍ବା ଜଣେ ସାପୁଆ କେଳା ଏଠାରୁ ଧରି ନିଅନ୍ତା କି, ତାହେଲେ ସେମାନଙ୍କ ସେବାରେ ଲାଗି ତାଙ୍କର କିଛି ପୁଣ୍ୟ ହେବ, ଏପଟେ ତାଙ୍କର ଶରୀର ତ୍ୟାଗ ମଧ୍ୟ ହେଇଯିବ, ତେଣୁ ସେ ମୁକ୍ତି ହବ ବୋଲି ଇଚ୍ଛା କରି ସେ ଉପବାସ ଦିନ ଏଇଭଳି ସବୁଦିନ କାମ କଲେ। ସବୁଦିନ କଣ କରିବେ? ଉଇହୁଙ୍କା ପାଖକୁ ଆସିବେ ଏବଂ ନିଥର ହେଇକି ସେଠି ଗୁଡେଇ ହେଇକି ରହିବେ, କିନ୍ତୁ ତାଙ୍କର ଇଚ୍ଛା ପୂରଣ ହେଲାନି। ଦିନେ ସେଇ ବାଟରେ ଯାଉଥିବା ବାଟୋଇ ମାନେ ଏପରି ଅବସ୍ଥାରେ ଶୋଇଥିବା ନାଗକୁ ଦେଖି ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ଆରମ୍ଭ କଲେ। ଧୀରେ ଧୀରେ ଏକଥା ଚତୁର୍ଦିଗରେ ପ୍ରଚାର ହେଇଗଲା, କାରଣ ନାଗ ସେଇଠି ଥିଲେ ମଧ୍ୟ ଯେହେତୁ ଅନ୍ୟ କାହାକୁ ଦଂଶନ କରୁନଥିଲା, ତେଣୁ ସେମାନେ ତାକୁ ପୂଜା କରିବା ଆରମ୍ଭ କରିଲେ। ତେଣୁ ଦୂର ଦୂରାନ୍ତରୁ ଲୋକମାନେ ସବୁ ନାଗ ଦେବତାଙ୍କୁ ପୂଜା କରିବାକୁ ଆସି ପହଞ୍ଚିଗଲେ। କ୍ରମେ ଲୋକମାନଙ୍କର ଭକ୍ତି ବେଶୀ ବେଶୀ ବଢିଲା ଏବଂ ଭିଡ ବି ବଢିଲା। ସେମାନେ ଉଇହୁଙ୍କା ପାଖରେ କଣ କଲେ? ଗୋଟେ ମନ୍ଦିରଟିଏ ତୋଳିଦେଲେ। ପ୍ରତିଦିନ ଅସଂଖ୍ୟ ଭକ୍ତ ସେଠାକୁ ଆସନ୍ତି ଏବଂ ମଣିଷ ମାନଙ୍କର କାମନା ବାସନା ତ ସେମାନଙ୍କର ଜର୍ଜରିତ ହେଇକି ଥାନ୍ତି, ତେଣୁ ମାନସିକ ସବୁ କରିବା ଲାଗିଲେ। ନାଗରାଜା ଉପବାସ ଦିନ ହିଁ ସେ ହୁଙ୍କା ଉପରକୁ ଆସନ୍ତି। ପ୍ରତ୍ୟେକ ମାସର କୃଷ୍ଣ ପକ୍ଷ ପ୍ରତିପଦରେ ପୁଣି ଘରକୁ ଫେରିଯାଏ। ଦିନେ ସୁମନା ନାଗରାଜାଙ୍କୁ ନିବେଦନ କରି କହିଲା, ସ୍ୱାମୀ, ଆପଣ ବରାବର ମାନବ ଲୋକଙ୍କୁ ଯାଉଛନ୍ତି। ଶୁଣାଯାଏ ସେମାନେ ସ୍ୱଭାବରେ କ୍ରୂର। ଯଦି ଆପଣଙ୍କର କିଛି କ୍ଷତି କରନ୍ତି, ଆମେ କିପରି ଜାଣିବୁ? ଏକଥା ଶୁଣି ନାଗରାଜା କଣ କଲେ? ସୁମନାକୁ ଗୋଟିଏ ସରୋବର ନିକଟକୁ ନେଇଯାଇ ପୋଖରୀ ନିକଟକୁ ନେଇଯାଇ ବୁଝାଇ କହିଲେ, ଏଇ ସରୋବରର ପାଣିକୁ ଦେଖ, ଯଦି ମୋର କେହି କିଛି କ୍ଷତି କରେ, ତେବେ ଏହାର ପାଣି ଆବିଳ ହୋଇଯିବ, ମାନେ ଗୋଳିଆ। ଯଦି ଗରୁଡ ପରି କେହି ମୋତେ ଉଠାଇ ନେଇଯାଏ, ତେବେ ତ ଏହାର ଜଳ ଶୁଖିଯିବ। କଣ କହିଲେ? ଯଦି ତାହାର କେହି କିଛି କ୍ଷତି ଭାଇ କରନ୍ତି। ଶୁଣ ଶୁଣ ଟିକେ। କଣ ହେଲା? ଟିକେ ଲାଖିଗଲା, ଶୁଭିଲାନି। ଯୋଉ କହିଲ ସୁମନା, ସେ କିଏ? ସୁମନା, ଆଲୋ ମାଲୋ, ସୁମନାକୁ ସେ ବାହା ହେଲେ ପୁରା।
ତାରି ପାଇଁ ସିଏ ବଞ୍ଚିଲେ, ନହେଲେ। ଶୁଭିଲାନି ତ, ଲାଖିଗଲା ସେତିକି ବେଳେ ଟିକେ ଶୁଭିଲାନି ହଁ ସେଇଥିପାଇଁ। ହଁ ହଁ। ସୁମନା ସୁମନାକୁ ଦେଖି ତାଙ୍କର ମରିବାର ଇଚ୍ଛା ସେ ପରିତ୍ୟାଗ କଲେ। ତାପରେ ସେ ତାଙ୍କୁ ବିବାହ କରି ଅ, ରାଜ୍ୟ ଶାସନ କଲେ। ବର୍ତ୍ତମାନ ସୁମନା ଯେତେବେଳେ ତାଙ୍କୁ କହୁଛନ୍ତି ଯେ ଆପଣ ସବୁବେଳେ ମାନବ ଲୋକଙ୍କୁ ଯାଉଛନ୍ତି, ଆପଣଙ୍କର ଯଦି କିଛି ହେଇଯାଏ ଆମେ କିପରି ଖବର ପାଇବୁ? ସେ କହିଲେ ଯଦି ମୋର କେହି କିଛି କ୍ଷତି କରନ୍ତି ତେବେ ଏଇ ସରୋବରର ପାଣି ଆବିଳ ହୋଇଯିବ। ଯଦି ଗରୁଡ଼ ପରି କେହି ମୋତେ ଉଠାଇ ନେଇଯାଏ ତ ଏହାର ଜଳ ଶୁଖିଯିବ। ଯଦି କୌଣସି ତାନ୍ତ୍ରିକ ମୋତେ ଧରି ନେଇଯାଏ ତ ଏହାର ଜଳ ରକ୍ତ ବର୍ଣ୍ଣ ହୋଇଯିବ। କ୍ଷତି କଲେ ପୋଖରୀ ପାଣି ଗୋଳିଆ ହେଇଯିବ। ପକ୍ଷୀ ଯଦି ଉଠେଇ ନେଇଯାଏ ଗରୁଡଙ୍କ ପରି, ସେ କହୁଛନ୍ତି, ତାହେଲେ ଜଳ ଶୁଖିଯିବ। ଯଦି ତାନ୍ତ୍ରିକ ଧରି ନିଏ ତେବେ ଜଳ ରକ୍ତ ବର୍ଣ୍ଣ ହେଇଯିବ। କିଛି ଦିନ ପରେ କାଶୀନଗରରୁ ସଦ୍ୟ ମନ୍ତ୍ର ବିଦ୍ୟା ଶିକ୍ଷା କରି ଯୁବକଟିଏ ଘରକୁ ଫେରୁଥାଏ। ଆଗଟିଏ ଏପରି ହୁଙ୍କାର ଶୋଇଥିବାର ଦେଖି ତৎକ୍ଷଣାତ୍ ମନ୍ତ୍ର ଫୁଙ୍କି ତାହାକୁ ବଶ କରି ପେଡିରେ ପୁରାଇ ନେଇଗଲା ଓ ଗ୍ରାମରୁ ଗ୍ରାମାନ୍ତର ବୁଲି ବୁଲି ସାପ ଖେଳ ଦେଖାଇଲା। ସେ ଖେଳ ଦେଖି ଲୋକମାନେ ଖୁସି ହଉଥାନ୍ତି, ଆଉ ପଇସା ଉପହାର ସବୁ ଦଉଥାନ୍ତି। ଯୁବକଟି ମନରେ ଭାବିଲା, ଏଇ ଗାଁ ମାନଙ୍କରେ ଏତେ ପଇସା ମିଳୁଛି, ଯଦି ସହରକୁ ଯାଏ ତାହେଲେ ଅଧିକା ପଇସା ମିଳିବ। ତେଣୁ ସେ କଣ କଲା, କାଶୀ ନଗରକୁ ଗଲା। ମାସଟିଏ ରାସ୍ତା ଚାଲି ଚାଲି ଯାଇ କାଶୀନଗରରେ ପହଞ୍ଚିଲା। କିନ୍ତୁ ଏପଟରେ କଣ ହେଇଛି, ନାଗରାଜା ଉପବାସ କରିଛନ୍ତି, ତେଣୁ କିଛି ଖାଉନଥାନ୍ତି। ନ ଖାଇବା ଫଳରେ, ଉପବାସ ଫଳରେ ସିଏ ଯାହା ବି ହେଲେ ଶରୀର ଦୁର୍ବଳ ହେଇଯାଇଥାଏ। ଆଉ ଏପଟରେ ପେଡି ଭିତରେ ବନ୍ଦୀ ହେଇକି ରହିଛି। ଯେତେ ଯୁବକ ଖାଦ୍ୟ ଦେଲେ ବି ସେ ଖାଉନାହିଁ। ଯୁବକ ଏପଟରେ ଭାବୁଛି, ମୁଁ ତ ତାକୁ ଖେଳ ଦେଖଉଛି, ମାନେ ଖେଳ ଦେଖିବା ପାଇଁ ବ୍ୟବହାର କରୁଛି। ଆଉ ଯଦି ସେ ନ ଖାଏ, ଏମିତି ଶୁଖି ଶୁଖି ମରିଯିବ, ତାହେଲେ ମୋ ବେପାର ମାନ୍ଦା ହବ। ଯୁବକଟି ଏଇଭଳିଆ ଭାବିକି କହିଲା, ଯାଉଛି ରାଜାଙ୍କ ପାଖରେ ଖେଳ ଦେଖେଇଦେବି, ତାପରେ ତେଣିକି ଯାହା ହଉଛି ହଉ, କାର ତାପର। ତେଣୁ ସେ କଣ କଲେ, ଗ୍ରାମ ମାନଙ୍କରେ ଖେଳ ଦେଖଉଥିଲା, ତାପରେ ଭାବିଲା ରାଜାଙ୍କ ପାଖକୁ ଯିବ ଖେଳ ଦେଖିବା ପାଇଁ। ଯାଇକି ରାଜଦରବାରରେ ପହଞ୍ଚିଲା। ରାଜନଗରରେ ରାଜାଙ୍କ ଆଗରେ ଖେଳ ଦେଖେଇଲା। ସୁମନା କହିଲା ଯେ କାହିଁକି ସ୍ୱାମୀ ଆସୁନାହାନ୍ତି, ଫେରୁନାହାନ୍ତି। ଯାଇକି ସରୋବରରେ ଦେଖିଲା ବେଳକୁ ପାଣି ରକ୍ତ ବର୍ଣ୍ଣ ହେଇଯାଇଛି। ତେଣୁ ସେ ଜାଣିଲା ଯେ ଗୋଟେ ତାନ୍ତ୍ରିକ କିଏ ତା ସ୍ୱାମୀକୁ ଧରି ନେଇଛି। ତେଣୁ ସ୍ୱାମୀକୁ ଖୋଜିବା ପାଇଁ ସିଏ ବାହାରକୁ ବାହାରି ଆସିଛି। ଖୋଜି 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 ସେ ଯୋଉ ବାଟ ଦେଇକି ଯାଇଛି, ସେଇ ବାଟ ଦେଇ ଚାଲି ଚାଲି ଆସି କାଶୀନଗରରେ ପହଞ୍ଚିଗଲା। କାଶୀନଗରରେ ପହଞ୍ଚି ସୁମନା ଦେଖିଲା ଯେ ସେଠି ସାପ ଖେଳ ହଉଛି। ରାଜା ଓ ଅସଂଖ୍ୟ ପ୍ରଜା ଖେଳ ଦେଖୁଛନ୍ତି। ନାଗରାଜା ଆ ଭିତରେ ସୁମନାକୁ ଦେଖି ସାରିଲେଣି। ଦେଖିକି ତେଣୁ ସେ କଣ କଲେ, ପେଡି ଭିତରେ ପଶିଗଲେ। ସୁମନା ବର୍ତ୍ତମାନ କରିବ କଣ, କିପରି ତାକୁ ଉଦ୍ଧାର କରିବ? ସିଏ ମଣିଷ ରୂପ ନେଇ ଯାଇକି ସେଠି ପହଞ୍ଚେ। ମଣିଷ ରୂପ ନେଇକି ଯାଇକି ପହଞ୍ଚିଲା ମହାରାଜଙ୍କ ପାଖରେ। କହିଲା, ମହାରାଜ, ମୋର ଗୋଟେ ଗୁହାରି ଅଛି ଆପଣଙ୍କ ପାଖରେ, ମୁଁ ବିନତି କରୁଛି, ମୋ ଗୁହାରି ଟିଏ ଶୁଣିବା ହଉ। ରାଜା ଭାବିଲେ, କଣ ଆବଶ୍ୟକ ହେଇଥିବ, ଧନ ରତ୍ନ କଣ, ଏଇଆ ତ, ଆଉ କଣ? କହିଲେ, କଣ କହ? ନା, ଆପଣ ଯଦି ମୋ ଗୁହାରି ରଖିବ ବୋଲି କଥା ଦିଅନ୍ତି, ତେବେ ମୁଁ କହିବି। ମହାରାଜ କହିଲେ, ଠିକ ଅଛି, କୁହ। ନା, ମହାରାଜ, ମୁଁ ଆପଣଙ୍କୁ ନିବେଦନ କରୁଛି, ମୋ ସ୍ୱାମୀକୁ ମତେ ଫେରାଇ ଦିଅନ୍ତୁ। ମହାରାଜ କହିଲେ, ତମ ସ୍ୱାମୀ ମୋ ପାଖରେ କୋଉଠି ଅଛି? କହିଲେ, ଆଜ୍ଞା, ସେଇ ଯୋଉ
ସାପୁଆ ଖେଳ ଯିଏ ସାପ ଖେଳୁଥିଲେ, ସେ ସାପ ହଉଛନ୍ତି ମୋର ସ୍ୱାମୀ, ମୁଁ ହଉଛି ନାଗରାଜ୍ୟର ରାଣୀ, ଏବଂ ସେ ହଉଛନ୍ତି ସ୍ୱୟଂ ନିଜେ ରାଗରାଜା, ନାଗରାଜା। ତେଣୁ ଆପଣ ମୋ ସ୍ୱାମୀକୁ ମତେ ଫେରେଇ ଦିଅନ୍ତୁ। ମହାରାଜ ସେଠୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ଏବଂ ସାପୁଆ କାଳ ଆସିଲା, ଏବଂ ତା ଭିତରୁ ସାପକୁ ବାହାର କଲେ। ବାହାର କଲା ପରେ ତାପରେ ସାଙ୍ଗେ ସାଙ୍ଗେ ନାଗରାଜା ନିଜେ ମଣିଷ ରୂପ ଧରି ନେଲେ, ଏବଂ ଦୁଇ ନବ ଦମ୍ପତିକୁ କାଶୀ ରାଜା ତାଙ୍କର ପୂର୍ବ ଯୋଉ କୃତଜ୍ଞତା ଅଲରେଡି ରହିଛି ତାଙ୍କ ଉପରେ, ଏବଂ ସେମାନଙ୍କର ଯୋଉ ସାହାଯ୍ୟ ରହିଥିଲା ତାକୁ ସ୍ମରଣ କରି ଅନେକ ସେବା କଲେ, ଏବଂ ଆତିଥେୟତା ସ୍ୱୀକାର କରିବା ପାଇଁ ଅନୁରୋଧ କଲେ। ସେ କିଛି ଦିନ ସେଠି ରହିଲେ। ରହି ସାରିଲା ପରେ ରାଜ ଅତିଥି ଭାବରେ ତାଙ୍କୁ ପୁଣି ଫେରିବାକୁ ମାନେ ବ୍ୟବସ୍ଥା କଲେ। ଏମାନେ ଗଲା ବେଳକୁ ମଧ୍ୟ ରାଜାଙ୍କୁ ନିମନ୍ତ୍ରଣ ଜଣାଇଲେ ଯେ ତମେ ଆଉ ଥରେ ବହୁତ ଦିନ ହେଲାଣି ଆସିନାହଁ, ନାଗ ଲୋକ ଆସିବ, ଥରେ ବୁଲିବାଲି ଯିବ। ସେଠୁ ନାଗରାଜା କହୁଛନ୍ତି ଯେ ମୋର ଗୋଟେ ପ୍ରଶ୍ନ, ମାନେ ସରି, କାଶୀ ରାଜା କହୁଛନ୍ତି ମୋର ଗୋଟେ ପ୍ରଶ୍ନ ଆପଣଙ୍କ ପାଖରେ ରହିଛି। ନାଗ ମହାରାଜ କାହାକୁ? ନାଗରାଜା। ସେ କହିଲେ କଣ ପଚାର? ନା ଆପଣ ଏତେ ଐଶ୍ୱର୍ଯ୍ୟର ଅଧିକାରୀ, ଆପଣ କଣ ପାଇଁ ଆପଣ ଏମିତି ଉପବାସ କରୁଛନ୍ତି, ଆଉ ପୁଣି ହୁଙ୍କାର ଆସିକି ପଡିକି ରହୁଛନ୍ତି? ସେଇଠୁ ନାଗରାଜା କହିଲେ, ନାଗରାଜା ହଉଛନ୍ତି କିଏ? ନିଜେ ବୋଧିସତ୍ତ୍ୱ। ସେ ସବୁ ତାଙ୍କର ପୂର୍ବ ଜନ୍ମ ବୃତ୍ତାନ୍ତ ବି ମନେ ଅଛି, ଏବଂ ସେ କିପରି ନାଗ ଶରୀର ପ୍ରାପ୍ତ ହେଲେ। ଦେଖନ୍ତୁ, ମଣିଷ ଜନ୍ମ ଥରେ ପାଇସାରିଲା ପରେ ପୁଣି ମାନେ ଇତର ଜନ ବା ଏଇ ପ୍ରାଣୀର ଶରୀର ଗ୍ରହଣ କରିବା, ଏଇଟା ଅଧୋଗତି। ତେଣୁ ନାଗରାଜା କହୁଛନ୍ତି ଦେଖନ୍ତୁ, ଯେତେ ଐଶ୍ୱର୍ଯ୍ୟ ଥାଉ ନା କାହିଁ, ଜୀବ ଜନ୍ମରୁ ମୁକ୍ତି ପାଇବା ପାଇଁ ମାନବ ଲୋକ ହିଁ ହଉଛି ସର୍ବଶ୍ରେଷ୍ଠ ଜୀବନ। ମଣିଷ ହେଲେ କଣ ହବ? ଆମ ପାଖରେ ସେ କହୁଛନ୍ତି ମଣିଷ ହେଲେ ଆମ ପାଖରେ ସ୍ଵାଧୀନତା ରହିଥାଏ। ଆମେ ଭଗବାନଙ୍କୁ ଜପ କରିବା, ଭଗବାନଙ୍କୁ ଆରାଧ୍ୟ ମାନେ ଆସ୍ପୃହା କରିବା, ଭଗବାନଙ୍କୁ ଆବାହନ କରିବା, ଭଗବାନ ସହିତ ସଂଯୁକ୍ତ ହେବାର ଯୋଉ ସୌଭାଗ୍ୟ, ସେଇଟା ମଣିଷ ଜୀବନରେ ମିଳେ। ତାହା ଇତର ପ୍ରାଣୀ ମାନଙ୍କ କ୍ଷେତ୍ରରେ ସେ ଲାଭର ସୁଯୋଗ ସେମାନେ ପାଇପାରନ୍ତି ନାହିଁ। ସେଇଥିପାଇଁ ମୁଁ ସଦାବେଳେ ପୃଥିବୀ ଉପରେ ଯାଇ ରହୁଥିଲି, କାରଣ ନାଗ ଲୋକର ଏଇ ସବୁ ବିଭବ ମତେ କ୍ଷଣିକ ସୁଖ ଦେଉଥିଲେ। ଏ ଉତ୍ତର ଶୁଣି କାଶୀ ରାଜା ଖୁସି ହେଲେ, ଏବଂ ସେ ଯେହେତୁ ମନୁଷ୍ୟ ଜନ୍ମ ପାଇଛନ୍ତି ତେଣୁ ଗର୍ବ ଅନୁଭବ କଲେ। ତାପରେ ସିଏ ସେଇଠି ସଂକଳ୍ପ କଲେ, କହିଲେ ମୁଁ ଆଜିଠାରୁ ଏହି ମନୁଷ୍ୟ ଜନ୍ମରୁ ମୁକ୍ତି ପାଇବା ପାଇଁ, ଭଗବାନଙ୍କର କାର୍ଯ୍ୟ କରିବା ପାଇଁ, ଏଇ ଯେତେକ ଆଉ ଜୀବନ ରହିଲା ସେ ସବୁ ଜୀବନ ସେଇଥିରେ ମୁଁ ବ୍ୟତୀତ କରିବି। ତାପରେ ନାଗରାଜଙ୍କୁ ବହୁମୂଲ୍ୟ ଉପହାର ସହ ତାଙ୍କୁ ନେଇ ନଦୀ ପାଖରେ ପାଛୋଟି ଦେଇ ଆସିଲେ। ଏ ଥିଲା ବୋଧିସତ୍ୱଙ୍କର ଜାତକ କାହାଣୀ। ମା, ଏଥିରେ ଆମେ କେତେଟା କଥା ଶିଖିଲେ। ଗୋଟେ କଥା ହଉଛି, ମନୁଷ୍ୟ ଜନ୍ମରେ ହିଁ ଆମ ପାଖରେ ସୁଯୋଗ ରହିଛି, ଆମେ ଉଚ୍ଚତର ସ୍ତରକୁ ଯାଇପାରିବା। ଏବଂ ଯଦି ଆମେ ଯଦି ଆସକ୍ତି ବଶତଃ କୌଣସି ଜୀବ ପ୍ରତି ବି ଆସକ୍ତି ହଉଛନ୍ତି, ତେବେ ଏ ପ୍ରକାର ସମ୍ଭାବନା ବି ରହିଛି ନେକ୍ସଟ ଜନ୍ମ ବେଳକୁ ସେଇ ପଶୁ ବା ସେଇ ପ୍ରାଣୀର ଶରୀର ପ୍ରାପ୍ତ ଆମେ କରିପାରିବୁ। ଯଦିଓ ମା ମନା କରିଛନ୍ତି, ମା କହୁଛନ୍ତି ଯେ ସାଧାରଣ ଭାବରେ ମଣିଷ ଜନ୍ମ ପ୍ରାପ୍ତ ହେଲା ପରେ ଆଉ ପୂର୍ବ ଯୋଉ ନିମ୍ନ ଜୀବର ଶରୀର ଗ୍ରହଣ କରନ୍ତି ନାହିଁ। କିନ୍ତୁ ଏକଥା ବି କହିଛନ୍ତି ଏ ପ୍ରକାରର ଏକ୍ସେପସନ ମଧ୍ୟ ରହିଛି, ଯୋଉଠି ଆସକ୍ତି ବଶତଃ ମାନେ ତୀବ୍ର ଆସକ୍ତି ଯଦି ରହିଥାଏ ତେବେ ଏ ସମ୍ଭବ। ଆମେ ପ୍ରାର୍ଥନା କରିବା, ଆଶୁଆ କରିବା ଆମର ଉର୍ଦ୍ଧ୍ୱଗତି ହଉ ଅଧୋଗତି ନ ହଉ।
वाह वाह। थैंक यू ऑल ओवर।